ଈଶ୍ୱର ବିଷୟଙ୍କ ଧାରଣା ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବିଶେଷତଃ ଈଶ୍ୱର ନାଜରିତର ଯୀଶୁଙ୍କ ରୂପରେ ମନୁଷ୍ୟ ହେଲେ ଏହି ବିଷୟ। ମୁଁ ଦିନେ ମୋର ଜଣେ ଯିହୁଦୀ ବନ୍ଧୁଙ୍କ ସହ ଏ ବିଷୟରେ କଥା ହେଉଥିଲି, ଆଉ ସେ ଏହି ବିଷୟରେ ଏକ ବାସ୍ତବ ପ୍ରଶ୍ନ ଉଠେଇଥିଲେ। ସେ ଏହି ପ୍ରଶ୍ନ କାହିଁକି ଉଠେଇଥିଲେ ତାହା ମୁଁ ଭଲ ଭାବରେ ବୁଝିପାରିଛି। ସେ କହିଲେ, ଆଉ ଜଣେ ଯିହୁଦୀ ଲୋକ କିପରି ଈଶ୍ୱର ହୋଇପାରନ୍ତି, ଏହା ମୁଁ ବୁଝିପାରୁନାହିଁ। ଠିକ୍ କଥା, ମୁଁ ମଧ୍ୟ ପ୍ରକୃତରେ ଏହା ବୁଝିପାରୁନାହିଁ। କିନ୍ତୁ ଏହା ସମସ୍ୟା କିମ୍ବା ପ୍ରଶ୍ନ ନୁହେଁ। ପ୍ରଶ୍ନଟି ଏହା ନୁହେଁ ଯେ ମନୁଷ୍ୟ କିପରି ଈଶ୍ୱର ହୋଇପାରେ, ବରଂ ପ୍ରଶ୍ନଟି ହେଉଛି ଈଶ୍ୱର କିପରି ମନୁଷ୍ୟ ହୋଇପାରନ୍ତି। ଏହି ପ୍ରଶ୍ନକୁ ହିଁ ଆମେ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଆମର ଏହି ପ୍ରଶ୍ନଗୁଡ଼ିକୁ ପଚାରିବାର ଅଧିକାର ଅଛି। ଲୋଗୋସ୍ ବାକ୍ୟ କିଏ ଅଟନ୍ତି? ଏହି ବାକ୍ୟ କେଉଁଠାରୁ ଆସିଲେ? ବାକ୍ୟ କ'ଣ କଲେ? ମୁଁ ବିଶ୍ୱାସ କରୁନାହିଁ ଯେ ଅନ୍ୟ କୌଣସି ପ୍ରଶ୍ନ ଏହାଠାରୁ ଅଧିକ ଦ୍ୱନ୍ଦ୍ୱପୂର୍ଣ୍ଣ। ପ୍ରିୟ ବନ୍ଧୁ, ମୁଁ କହିବାକୁ ଚାହେଁ, ଯଦି ଆମେ ଏହି ଜଗତରେ ଆମର ପଥ ଖୋଜିବାକୁ ଚାହୁଁ, ତେବେ ଆମେ ଈଶ୍ୱରଙ୍କୁ ଆମର ପ୍ରାରମ୍ଭିକ ବିନ୍ଦୁ ଭାବରେ ଗ୍ରହଣ କରିବା ଉଚିତ। ମୋ ବନ୍ଧୁ, ଆପଣ ଦେଖନ୍ତୁ, ବାଇବେଲକୁ ବିଶ୍ୱାସ ନ କରିବା ଏତେ ବୁଦ୍ଧିମାନ କିମ୍ବା ଚତୁରତାର ବିଷୟ ନୁହେଁ। ମୁଁ ବିଶ୍ୱାସ କରୁଅଛି ବାଇବେଲ ହେଉଛି ଈଶ୍ୱରଙ୍କର ନିକଟକୁ ପହଞ୍ଚିବାର ପଥ। ପ୍ରକୃତରେ ଜୀବନରେ ଆପଣ ସବୁଠାରୁ ଯେଉଁ ବୁଦ୍ଧିମାନ କାର୍ଯ୍ୟ କରିପାରିବେ ତାହା ହେଉଛି ବାଇବେଲ ଯାହା ଅଟେ ତାହା ଗ୍ରହଣ କରିବା, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବା। ଯଦି ଆପଣ ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି, ତେବେ ଏହା ଆପଣଙ୍କର ବୁଝିବା ଶକ୍ତି ପାଇଁ ବହୁତ ବଡ଼ ଦ୍ୱାର ଖୋଲିଦେବ। ସତ୍ୟରେ ସମ୍ପୂର୍ଣ୍ଣ ନୂଆ କ୍ଷେତ୍ର ଆପଣଙ୍କ ଆଗରେ ଖୋଲିଯିବ। ଯଦି ଆପଣ ଈଶ୍ୱରଙ୍କ ବାକ୍ୟକୁ ସରଳ ଭାବରେ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କ ଆଗରେ ବୁଝିବାର ଦ୍ୱାର ଖୋଲିଯିବ, ତେବେ ଆପଣ କାହିଁକି ଏହି ବହୁତ ବଡ଼ ସୁଯୋଗକୁ ଗ୍ରହଣ କରିବେ ନାହିଁ? ଯେତେବେଳେ ମୁଁ ଯୋହନଙ୍କ ପୁସ୍ତକ ଖୋଲେ ଓ ପଢ଼ିବା ଆରମ୍ଭ କରେ, ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଲକ୍ଷ୍ୟ କରେ। ଏହି ଶବ୍ଦ ହେଉଛି ବାକ୍ୟ। ଆଦ୍ୟରେ ବାକ୍ୟ ଥିଲେ। କିଛି ଲେଖକ ଆମକୁ କହନ୍ତି ଯେ ଏହା ଗ୍ରୀକ୍ ଶବ୍ଦ ଲୋଗୋସ୍ରୁ ଆସିଅଛି। ଏହା ହେଉଛି ଏହି ଶାସ୍ତ୍ରାଂଶର ଏକ ନିର୍ଦ୍ଦିଷ୍ଟ ପ୍ରକାରର ଶବ୍ଦ। ଏହି ବିଷୟରେ ବାଇବେଲ କ'ଣ କହୁଅଛି ତାହା ଆମେ ଥରେ ଶୁଣିଲେ ଏହା ଆମ ପାଇଁ ବୁଝିବାର ଏକ ବିଶାଳ ଦ୍ୱାର ଖୋଲିଦିଏ। ଏହି ଶବ୍ଦ ଲୋଗୋସ୍ରେ ଏକ ଗଭୀର ଅର୍ଥ ଅଛି। ତେଣୁ ମୋର ସମ୍ବାଦ ଶୀର୍ଷକ ହେଉଛି ବାକ୍ୟ ଈଶ୍ୱର। ଆସନ୍ତୁ ଆମେ ଯୋହନ 1:1-5 ପଦ ପଢ଼ିବା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହେଲା, ଆଉ ଯେ ସମସ୍ତ ସୃଷ୍ଟି ହେଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟି ହୋଇନାହିଁ। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ସେହି ଜ୍ୟୋତି ଅନ୍ଧକାରରେ ଜଜ୍ୱଲମାନ ହେଇ ଆସୁଅଛି, ଆଉ ଅନ୍ଧକାର ତାହା ଗ୍ରହଣ କରିପାରିନାହିଁ। ଏହି 5ଟି ପଦରେ ଲେଖକ ବାକ୍ୟ ବିଷୟରେ 3ଟି ମୌଳିକ ପ୍ରସ୍ତାବ ରଖିଛନ୍ତି, ଯାହା ଆମକୁ ଏକ ପୂର୍ଣ୍ଣବୋଧ ଆଡ଼କୁ ନେଇଯାଏ। ଏଠାରେ ବୁଝିବାର ବଡ଼ ବଡ଼ ଦ୍ୱାର ଆମ ଆଗରେ ଏବେ ବି ଅଛି। ପ୍ରଥମ ପ୍ରସ୍ତାବ, ବାକ୍ୟ ହେଉଛନ୍ତି ଈଶ୍ୱର। ଏହା ଏକ ମୌଳିକ ପ୍ରସ୍ତାବ। ଲେଖକ ଏହି ପ୍ରସ୍ତାବକୁ ସମର୍ଥନ କରିବା ପାଇଁ ଆଗେଇ ଚାଲିଛନ୍ତି। ଏହା ଦର୍ଶାଏ ଯେ ବାକ୍ୟ ଆଦ୍ୟରେ ଥିଲେ। ଅନ୍ୟ ଭାବରେ କହିଲେ, ଏପରି ଏକ ସମୟ ନଥିଲା ଯେତେବେଳେ ବାକ୍ୟ ଅସ୍ତିତ୍ୱରେ ନଥିଲେ। ଏହା ଜୋର ଦେଇ କହୁଛି ଯେ ବାକ୍ୟ ଅନନ୍ତ ଅଟେ। ମୁଁ ସହଜରେ ସ୍ୱୀକାର କରୁଅଛି ଯେ ଆମର ମାନବୀୟ ଅଭିବ୍ୟକ୍ତିରେ ଆମେ ଅତ୍ୟନ୍ତ ଶବ୍ଦର ଅର୍ଥକୁ ଚିନ୍ତା କରିବା କଷ୍ଟକର ମନେ କରୁ, କାରଣ ଆମେ ନିରନ୍ତର ସମୟର ସୀମାରେ ବନ୍ଧା ଅଟୁ, ଯଥା ମିନିଟ୍, ଘଣ୍ଟା, ଦିନ, ସପ୍ତାହ, ମାସ, ବର୍ଷ ଏବଂ ଶତାବ୍ଦୀ। କିନ୍ତୁ ବାକ୍ୟ ହେଉଛି ଈଶ୍ୱର, କାରଣ ସେ ଆଦ୍ୟରେ ଥିଲେ। ଏହା ଏହି ଆଧାରର ପ୍ରମାଣ ଅଟେ। ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ। ଏହି କଥା ଲେଖକ ତାଙ୍କ ପ୍ରସ୍ତାବ ବାକ୍ୟ ହେଉଛନ୍ତି ଈଶ୍ୱରଙ୍କୁ ଆହୁରି ସମର୍ଥନ କରନ୍ତି। ବାକ୍ୟ ଈଶ୍ୱରଙ୍କ ପାଖରେ ଥିଲେ, ସେ ତାଙ୍କ ଉପସ୍ଥିତିରେ ଥିଲେ, ସେ ସେଠାରେ ଥିଲେ, ଈଶ୍ୱର ସମ୍ମୁଖରେ ଥିଲେ। ପ୍ରିୟ ବନ୍ଧୁ, ଏହି ନିର୍ଦ୍ଦିଷ୍ଟ ବାକ୍ୟାଂଶର ଅନୁବାଦ ଉପରେ ମୁଁ ଜୋର ଦେଇ କହୁଅଛି, କାରଣ ମୁଁ ନୂତନ ନିୟମର ଗ୍ରୀକ୍ ଭାଷା ଅଧ୍ୟୟନ କରି ଜାଣିଅଛି ଯେ ଏହି ଅନୁଚ୍ଛେଦକୁ ଅନୁବାଦ କରିବା ଠିକ୍ ଉପାୟ ହେଉଛି ବାକ୍ୟ ଈଶ୍ୱର ଥିଲେ। ଆମ୍ଭେମାନେ ଅନ୍ୟାନ୍ୟ ଶାସ୍ତ୍ରାଂଶରେ ସମାନ ସତ୍ୟ ସ୍ପଷ୍ଟ ଏବଂ ନିଶ୍ଚିତ ଭାବରେ ପାଇଅଛୁ। ଆପଣଙ୍କୁ ଏହା ବୁଝିବାର ଦ୍ୱାର ଭିତରେ ପ୍ରବେଶ କରିବାକୁ ହେଲେ ବାକ୍ୟ ହେଉଛନ୍ତି ଈଶ୍ୱର, ଏହା ଗ୍ରହଣ କରିବାକୁ ହେବ। ଦ୍ୱିତୀୟ ପ୍ରସ୍ତାବ, ବାକ୍ୟ ହେଉଛନ୍ତି ସୃଷ୍ଟିକର୍ତ୍ତା। 3 ପଦକୁ ସତର୍କତା ସହିତ ଦେଖନ୍ତୁ। ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଏହା ତୁରନ୍ତ ଆମକୁ ସମସ୍ତ ବିଷୟର ଆରମ୍ଭ କିପରି ହୋଇଥିଲା ତାହା ବିଷୟରେ ସ୍ପଷ୍ଟତା ଆଣିଦିଏ। ବାକ୍ୟ ନାମକ ଏକ ବ୍ୟକ୍ତିଙ୍କୁ ସମସ୍ତ ଦୃଶ୍ୟମାନ ଏବଂ ଅଦୃଶ୍ୟ ବସ୍ତୁର ସୃଷ୍ଟିକର୍ତ୍ତା କୁହାଯାଏ। ଆଉ ଏହି ବାକ୍ୟ ଟିକିଏ ଆଗକୁ ଯାଇ କହୁଅଛି, ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହୋଇଅଛି। ଯାହା ସୃଷ୍ଟି ହୋଇଅଛି ସେସବୁ ତାହାଙ୍କ ବିନା କିଛି ସୃଷ୍ଟି ହୋଇନାହିଁ। ତେଣୁ ଏହି କଥା ଏହି ପ୍ରସ୍ତାବକୁ ଉପସ୍ଥାପନା କରେ, ବାକ୍ୟ ହେଉଛନ୍ତି ସୃଷ୍ଟିକର୍ତ୍ତା। ଯଦି ଆମେ ଆଦି ପୁସ୍ତକ 1 ଅଧ୍ୟୟନ କରିବାକୁ ଚାହୁଁଛୁ, ତେବେ ଈଶ୍ୱର କିପରି ଆକାଶ ଏବଂ ପୃଥିବୀ ସୃଷ୍ଟି କରିଥିଲେ ତାହା ଆମେ ଦେଖିବା। ସେ ସମସ୍ତ ବିଷୟ ନିର୍ମାଣ କଲେ, ସେ ସମସ୍ତ କିଛି ନିର୍ମାଣ କଲେ। ସୃଷ୍ଟିର ସାଧାରଣ କିମ୍ବା ବିବରଣୀ ବାକ୍ୟ ସୃଷ୍ଟିକର୍ତ୍ତା ଭାବରେ ସକ୍ରିୟ ଥିଲେ। ଏଠାରେ ଶାସ୍ତ୍ର ଏହି ପ୍ରସ୍ତାବକୁ ସ୍ପଷ୍ଟ ଭାବରେ ଦାବି କରେ ଏବଂ ପ୍ରତିପାଦନ କରେ, ବାକ୍ୟ ହେଉଛି ସୃଷ୍ଟିକର୍ତ୍ତା। ତୃତୀୟ ପ୍ରସ୍ତାବ, ବାକ୍ୟ ହେଉଛନ୍ତି ପ୍ରକାଶକ। ଏହି ତଥ୍ୟ ଏହି ବିବୃତ୍ତି ଦ୍ୱାରା ସ୍ଥାପିତ ହୋଇଅଛି, ଜୀବନ ଥିଲା ମନୁଷ୍ୟଙ୍କର ଜ୍ୟୋତି। ମନୁଷ୍ୟଠାରେ ଥିବା ଯୁକ୍ତିଶୀଳତା ଅର୍ଥାତ୍ ଚିନ୍ତା କରିବାର ଶକ୍ତି ଜ୍ୟୋତି ଅଟେ। ଆମେ ଏହାକୁ ପ୍ରାୟତଃ ହେତୁର ଜ୍ୟୋତି ଭାବେ ଅନୁସରଣ କରୁଅଛୁ ଏବଂ ଈଶ୍ୱର ଆମକୁ ଏହି ହେତୁର ଜ୍ୟୋତି ଦେଇଛନ୍ତି। ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି, ଆଉ ସେହି ଜ୍ୟୋତି ଅନ୍ଧକାରର ଜଜ୍ୱାଲମାନ ହେଇ ଆସୁଅଛି, ଆଉ ଅନ୍ଧକାର ତାହା ପରାସ୍ତ କରିପାରିନାହିଁ। ଜ୍ୟୋତିକୁ ଲିଭାଇବାକୁ ଅନେକ ଚେଷ୍ଟା କରାଯାଇଅଛି, କିନ୍ତୁ ସେ ପ୍ରକାଶକ ହୋଇଥିବାରୁ ସେହି ଜ୍ୟୋତି ଜଜ୍ୱାଲମାନ ହେଇ ଆସୁଅଛି। ବାକ୍ୟ ହେଉଛନ୍ତି ପ୍ରକାଶକ। ଆମର ତୃତୀୟ ପ୍ରସ୍ତାବ, ଯାହା ଆମ ପାଇଁ ବୁଝିବାର ଏକ ବଡ଼ ଦ୍ୱାର ଖୋଲିଦିଏ, ଏହି 5ଟି ବାକ୍ୟରେ ଏହି 3 ମୌଳିକ ପ୍ରସ୍ତାବ ଦ୍ୱାରା କିଏ ବାକ୍ୟ ଅଟନ୍ତି, ସେ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ପ୍ରକାଶକ, ତାହା ଆମକୁ ସ୍ପଷ୍ଟ ଭାବରେ ଦେଖିବାକୁ ହେବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଯୀଶୁ, ଏହି ସମୟ ପାଇଁ ଆମେ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ତୁମର ବାକ୍ୟରୁ ଏବେ ଦେଖିଲୁ କି ତୁମେ ହିଁ ଈଶ୍ୱର, ତୁମେ ହିଁ ସୃଷ୍ଟିକର୍ତ୍ତା, ତୁମେ ହିଁ ପ୍ରକାଶକ। ପ୍ରଭୁ, ଏ ବାକ୍ୟକୁ ପଢ଼ିବା ପାଇଁ ଆଉ ବୁଝିବା ପାଇଁ ଶକ୍ତି ଦିଅ, ଆଉ ସେଇ ହିସାବରେ ଚାଲିବା ପାଇଁ ଆମକୁ ତୁମେ ସାମର୍ଥ୍ୟ ଦିଅ। ଏହି ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।